Maa Bhabani. Welcome to my channel. ମୁଁ ଡକ୍ଟର ପ୍ରମୋଦ କୁମାର। ମୋର ଜଣେ ଭିଉଅର୍ସ ଅରୁଣ ଦେବ ବାମ୍ରାରୁ ସେ କହିଥିଲେ ଗୃହ ଦେବତା ବା କୁଳ ଦେବତାଙ୍କ ନାଁରେ ଗୋଟେ ଭିଡ଼ିଓ କରିବାକୁ। ଆଜି ଗୋଟେ ଛୋଟିଆ 5ଟା ଉପାୟ ଥିବା 5ଟା ଉପାୟ କରିବେ ଗୃହ ଦେବତାଙ୍କ ନାଁରେ ବା କୁଳ ଦେବତାଙ୍କ ନାଁରେ, ସେ ବିଷୟରେ ମୁଁ 5ଟା ଉପାୟ ଆଜି କହିବି। ଆଉ ତାର ବହୁତ ଅନ୍ୟ ଭିଡ଼ିଓରେ ମୁଁ ଅଲଗା ଜିନିଷ ବି କହିବି। ଆପଣ ଜାଣିଥିବେ, ଧରନ୍ତୁ ଆପଣ ଶିବଙ୍କୁ, ମାତାଙ୍କୁ, ବିଷ୍ଣୁଙ୍କୁ, ଲକ୍ଷ୍ମୀଙ୍କୁ, ଗଣେଶଙ୍କୁ, ସରସ୍ୱତୀଙ୍କୁ, ଯାହାକୁ ଆପଣ ଇଷ୍ଟ ଭାବୁଛନ୍ତି, ପ୍ରଥମେ ଯାହାକୁ ବି ଆପଣ ଉପାସନା କରନ୍ତୁ, ପ୍ରଥମେ କ'ଣ ହୁଏ, ଆମେ ଯେତେବେଳେ ଘର କରିଥାଉ ବା ଆମର ପୂର୍ବପୁରୁଷ ଅନୁସାରେ ଯେଉଁ ଘରଟା ଆମେ ରହିଥାଉ, ସେ ଘରେ ଗୃହ ଦେବତା ଜଣେ ଥାଆନ୍ତି ବା କୁଳ ଦେବତା ଜଣେ ଥାଆନ୍ତି। କାହାର ଦେବତା ଥାଆନ୍ତି, କାହାର ଦେବୀ ଥାଆନ୍ତି, ଯିଏ ଯେମିତି ମାନିଛନ୍ତି। ବହୁତ ଲୋକ ଜାଣିନାହାନ୍ତି ଯେ ତାଙ୍କ ଘରେ କୁଳ ଦେବତା କିଏ ବା କୁଳଦେବୀ କିଏ। ତଥାପି ଆପଣ ଜାଣିନଥିଲେ ବି ଆପଣ ତାଙ୍କ ନାଁରେ କ'ଣ ଗୋଟେ ଉପାୟ କଲେ ଆପଣଙ୍କର ନିଶ୍ଚୟ ଲାଭ ହେବ। ସେ ଜିନିଷଟା ମୁଁ ଆପଣଙ୍କୁ କହିବି। ଆପଣଙ୍କର କୁଳଦେବତା ବା ପିତୃଦେବ ଏମାନେ ସବୁ ଅସନ୍ତୁଷ୍ଟ ଥିଲେ ଗୃହରେ କେବେ ମଙ୍ଗଳ ହୁଏ ନାହିଁ। ଗୃହରେ ଅଶାନ୍ତି ହିଁ ରହିଥାଏ, ରୋଗ ବ୍ୟାଧି ବିଭିନ୍ନ କଥା ରୁହେ। ତେଣୁ ଆପଣମାନେ ଆଜି ମୁଁ ଆପଣଙ୍କୁ ଛୋଟିଆ 5ଟା ଉପାୟ ଗୃହ ଦେବତାଙ୍କ ଉପରେ, କୁଳଦେବତାଙ୍କ ଉପରେ ବତେଇବି। ତାହା ଆପଣ କରିବେ, ନିଶ୍ଚୟ ତାର ଲାଭ ପାଇବେ। ପ୍ରଥମ ଉପାୟ ହେଲା, ଯେତେବେଳେ ଆପଣ ମା ମାନେ ଘରେ ଗାଧେଇ ପାଧେଇକି ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି, ଆଗେ ଆପଣଙ୍କର କୁକର, ରୋଷେଇ ଗ୍ୟାସ୍ ବା ଯେଉଁଥିରେ ରୋଷେଇ କରୁଛନ୍ତି ତାକୁ ଧୁଆଧୁଇ କରି ଭଲ ସଫାସୁତୁରା କରି ରୁଟି କରିବେ। ପ୍ରଥମ ରୁଟି ଯେଉଁଟା ହେବ ସେଇଟା ପରେ ସେ ରୁଟିକୁ ରଖିଦେବେ ଏବଂ ସେଟାକୁ କୁଳଦେବଙ୍କ ନାଁରେ ରଖିଦେବେ ବା ଗୃହ ଦେବତା ଆପଣଙ୍କର ନାଁରେ ରଖିଦେବେ। ନାଁ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ ରଖିଦେବେ। ତା ଦେହରେ ସବୁ ତାପରେ ଆପଣ ଅନ୍ୟ ଜିନିଷ କରିକି ପ୍ରିପେୟାର କରିବେ ଘର ଖାଇବା ପାଇଁ। ତାପରେ ସମସ୍ତେ ଖାଇବା ପୂର୍ବରୁ ସେଇ ଗୋଟେ ରୁଟି ଯେଉଁ ଆପଣ ରଖିଥିବେ ସେ ରୁଟିରେ ଟିକେ ଗୁଡ଼ ମିଶାଇ ଦେବେ। ଗୁଡ଼ ତା ଉପରେ ଥୋଇକି କୁଳଦେବତାଙ୍କ ନାଁରେ ଗାଈଙ୍କୁ ଖୁଆଇଦେବେ। ଏଇଟା 1 ନମ୍ବର ଉପାୟ। 2 ନମ୍ବର ହେଲା, ମାସକୁ ଆପଣ ଯେତିକି ଇନକମ୍ ହେଉଛି ତା ଦେହରୁ 10 ଟଙ୍କା ହଉ, 100 ଟଙ୍କା ହଉ, ଯେତିକି ଆପଣ ଆପଣଙ୍କର କ୍ଷମତା ଅନୁସାରେ ରଖିକି ସେଇଟା କିଛି ଗୋଟେ ଅନାଥାଶ୍ରମରେ ହଉ ବା କୌଣସି ବିଭିନ୍ନ ଅନୁଷ୍ଠାନରେ ହଉ, ଭଲ କର୍ମରେ ଆପଣ ତାକୁ ଲଗେଇବେ। ଏହା ଦ୍ୱାରା ମଧ୍ୟ ଗୃହ ଦେବତା ବା କୁଳଦେବତା ଶାନ୍ତି ହୋଇଥାନ୍ତି। ଆଉ ଗୋଟେ ହେଲା, କୁଳଦେବ ବା କୁଳଦେବୀଙ୍କ ନାଁରେ ଚଣା ଚଢ଼େଇବେ। ଚଣା ଗୋଟେ ଭୋଗ କରିକି ଚଢ଼େଇବେ। ଚଣା ଯଦି ଆପଣ କୁଳଦେବ ବା କୁଳଦେବୀଙ୍କ ମନ୍ଦିର କେଉଁଠି ଅଛି ଜାଣିଛନ୍ତି ବା ଯାଉଛନ୍ତି, ସେଠି ଚଣା ଭୋଗ ଆପଣ କରିବେ। ନହେଲେ ଘରେ ମଧ୍ୟ ତାଙ୍କ ନାଁରେ ଚଣା ଭୋଗ ଚଢ଼େଇ ପାରିବେ। ଆଉ ଗୋଟେ ହେଲା, ପ୍ରତ୍ୟେକ 1 ମାସରେ ଗୋଟେ ନିୟମ ରଖିବେ, ମାସକରେ ଥରେ ଗୋଟେ ଦିନ ଆପଣ କୁଳଦେବ ଦେବୀଙ୍କ ନାଁରେ ଭୋଗ ଲଗେଇବେ। ସେ ଭୋଗ ଯେଉଁ ଲଗେଇବେ ସମସ୍ତେ ମିଶିକି, ଗୃହର ସମସ୍ତେ ମିଶିକି ଭୋଗଟା ଲଗେଇବେ। ଭୋଗଟା ହେଲା ଲଡ଼ୁ 2ଟା 3ଟା, ଆପଣ ଯାହା କ୍ଷମତା ଅନୁସାରେ ଲଗେଇବେ। ତା ଦେହରେ 2ଟା ଲବଙ୍ଗ ରଖିଦେବେ। ଏହାଦ୍ୱାରା ମଧ୍ୟ କୁଳଦେବ ବା କୁଳଦେବୀ ବା ଗୃହ ଦେବତା ଶାନ୍ତି ହୋଇଥାନ୍ତି। ଆଉ ତାଙ୍କ ନାଁରେ ପ୍ରତ୍ୟେକ ଦିନ ଦୀପ ଜାଳିଲେ ବହୁତ ଖୁସି ହେଇଥାନ୍ତି, ଆପଣଙ୍କୁ ଆଶୀର୍ବାଦ କରିବେ। ଏଇ 5ଟା ଉପାୟ ମୋର ମନେ ରଖନ୍ତୁ ଏବଂ ଆପଣ କରିକି ଦେଖନ୍ତୁ। ଆଉ ଆପଣ କମେଣ୍ଟସ୍ ନିଶ୍ଚୟ ଦେବେ। ନମସ୍କାର।